ରାମଙ୍କ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ କହିଲେ କଂଗ୍ରେସ ବିଜେପି ଠାରୁ ସମଦୂରତା ବଜାୟ ରଖିବ ବିଜେଡି। କଂଗ୍ରେସ କହିଲା ଡେରିରେ ଉଦୟ ହେଲା ରାମଙ୍କ ଜ୍ଞାନ, ବିଜେପିର କଟାକ୍ଷ, ହାତ ଶଙ୍ଖ ମିଶିବା କଷ୍ଟକର। ଧାନ ସଂଗ୍ରହ ନେଇ କଡ଼ା ହେଲା ନିୟମ, କେନ୍ଦ୍ରର ନିର୍ଦ୍ଦେଶ ପରେ ଏଜେନ୍ସିଙ୍କୁ ରାଜ୍ୟର ତାଗିଦ। ଏମ୍ଏସ୍ପିରୁ କମ୍ ମୂଲ୍ୟରେ କିଣିଲେ ଜେଲ୍ ଦଣ୍ଡ, ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ରାଜ୍ୟରେ 15 ଜିଲ୍ଲାରେ 70 ବ୍ଲକ ମରୁଡ଼ି ପ୍ରଭାବିତ, ବଲାଙ୍ଗୀର ସର୍ବାଧିକ କ୍ଷତିଗ୍ରସ୍ତ, ସୁବର୍ଣ୍ଣପୁରରେ ଗଜା ମରୁଡ଼ି, 30 ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କୁନ୍ଦୁଲି ଗଣଦୁଷ୍କର୍ମ ତଦନ୍ତ ନାଁରେ ଅନ୍ଧାରେ ବାଡ଼ି ବୁଲାଉଛି ପୁଲିସ, ଦୋଷ ମାନିବାକୁ ସନ୍ଦିଗ୍ଧଙ୍କୁ ମାଡ଼ ଅଭିଯୋଗ। ମାନବାଧିକାର ଉଲ୍ଲଂଘନ ନେଇ ବୟାନ ରେକର୍ଡ କଲେ ଡିଆଇଜି, ପୀଡ଼ିତାଙ୍କ ପରିବାର ଭୟଭୀତ। ଆଇନଜୀବୀଙ୍କ ହତ୍ୟା ଘଟଣାର ପ୍ରତିବାଦ, ପୁରୀରେ ଓକିଲଙ୍କ ବନ୍ଦ ପାଳନ ବେଳେ ହୀନସ୍ଥା ହେଲେ ସାଧାରଣ ଜନତା, ଚାଲି ଚାଲି ନୟାନ୍ତ ପର୍ଯ୍ୟଟକ, ଦିବ୍ୟାଙ୍ଗଙ୍କୁ ବି ଦୁର୍ବ୍ୟବହାର ଅଭିଯୋଗ। ଆନ୍ଧ୍ର ମୁହା ବେଦାନ୍ତ, ପୁରୀ ବଦଳରେ ଆନ୍ଧ୍ରରେ ବିଶ୍ୱବିଦ୍ୟାଳୟ କରିବାକୁ ଅନିଲ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଇଟିଭିରେ ପୂର୍ବତନ ପ୍ରକଳ୍ପ ମୁଖ୍ୟ ବିଜୟ ପଟ୍ଟନାୟକଙ୍କ ଖୁଲାସା। ଏବଂ ବାରବାଟୀ ଓ କଳିଙ୍ଗ ଷ୍ଟାଡିୟମରେ ହୋଇପାରେ ଫୁଟବଲ ଫିଏଷ୍ଟା, ଇଣ୍ଡିଆନ ସୁପର ଲିଗ୍ର ଭେନ୍ୟୁ ପାଇଁ ଭିତ୍ତିଭୂମି ପରଖିଲେ ଆଇଏସ୍ଏଲ୍ ଟିମ୍, ସବୁଜ ସଂକେତ ନେଇ ଫାଓ ଆଶାବାଦୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମେଣ୍ଟ ଚର୍ଚ୍ଚାରେ ବ୍ରେକ୍, କଂଗ୍ରେସ ସହିତ ବିଜେଡି ମେଣ୍ଟ ନେଇ ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ। ସେପଟେ ଦାମ ବି ଆଜି ମାରିଛନ୍ତି ୟୁଟର୍ନ, ଦଳ ଭିତରୁ ବି ଦାମଙ୍କୁ ମିଳିନି ସପୋର୍ଟ, ଡେରିରେ ଦାମଙ୍କର ଜ୍ଞାନ ଉଦୟ ହୋଇଥିବା କହିଛି କଂଗ୍ରେସ। ବିଜେପି କହିଛି ବିଜେପୁର ଉପନିର୍ବାଚନ ପରେ ରାଜ୍ୟ ରାଜନୀତିରେ ମୋଡ଼ ବଦଳିବ। ସେ ଜାତୀୟ ଦଳ ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏହି ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି ଆମେ ତାଙ୍କୁ ସ୍ୱାଗତ କରିବୁ। ସୋମବାର କହିଥିଲେ କଂଗ୍ରେସ ସହ ମେଣ୍ଟ କଥା, ହେଲେ ମଙ୍ଗଳବାର ଦିନ ୟୁଟର୍ନ ମାରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି ବିଜେଡିକୁ କାହାର ଆବଶ୍ୟକତା ନାହିଁ, ଏଠି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱର ଲୋକପ୍ରିୟତା ରହିଛି, ବିଜେପିକୁ ରୋକିବାରେ ବିଜେଡି ସମର୍ଥ। ସେପଟେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡି ସୁପ୍ରିମୋ। ଟ୍ୱିଟରରେ ଜଣାଇଛନ୍ତି ଯେ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତା ବଜାୟ ରଖିବ ବିଜେଡି ଏବଂ ଲୋକଙ୍କ ଆଶୀର୍ବାଦରେ ରାଜ୍ୟ ପାଇଁ ଦଳ ଲଢ଼ିବ। ଓଡ଼ିଶାରେ କିଛି ଅସୁବିଧା ନାହିଁ, ଓଡ଼ିଶାରେ ଆମେ ରୋକିଛୁ ରୋକିବୁ, ଇଏ ଆତ୍ମବିଶ୍ୱାସ ଅଛି। ଏଠି କେଉଁ ଦଳର ସାହାଯ୍ୟ ଆମକୁ ଦରକାର ନାହିଁ, କଂଗ୍ରେସର ଦରକାର ନାହିଁ, କାହାର ଦରକାର ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ଉପରେ ବିପଦ ଆସିବ ବୋଲି ସମ୍ଭାବନା ଦେଖାଯିବ, ଏଠି କ'ଣ ଆମେ ନିଜ ନିଜ ଭିତରେ ଲଢ଼ିବୁ? ଦାମଙ୍କ ମେଣ୍ଟ ମନ୍ତବ୍ୟ ବିଜେପିରେ ମଧ୍ୟ ସୃଷ୍ଟି କରିଛି ଝଡ଼। ଟ୍ୱିଟରରେ ଦାମଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। 80 ଏବଂ 90 ଦଶକରେ ରାଜ୍ୟ କ୍ଷତି କରିଥିବା ଶକ୍ତିର ମୁକାବିଲା ପାଇଁ ବିଜେଡି ଗଠନ ହୋଇଥିଲା, ତେଣୁ ଏବେ ଦାମବାବୁ ସେମାନଙ୍କ ସହ ମେଣ୍ଟ କଥା କହିବା ଠିକ୍ ନୁହେଁ ବୋଲି ଲେଖିଛନ୍ତି ବୈଜୟନ୍ତ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଦାମବାବୁଙ୍କ ମତକୁ ନେଇ ଦଳର କିଛି ଲେନ୍ଦେନ ନାହିଁ। ରବି ନନ୍ଦ କିନ୍ତୁ ଦାମଙ୍କ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଲଢ଼େଇ ଆହ୍ୱାନକୁ ପ୍ରଶଂସା କରିଛନ୍ତି। ଯଦି ଦାମବାବୁ କିଛି କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ, ତା ସାଥିରେ ମୋର ସମ୍ପର୍କ କିଛି ନାହିଁ, ଇଏ ଦଳର ମତ ନାହିଁ। ଇଏ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢ଼େଇ କଥା ପାଇଁ ବର୍ତ୍ତମାନ ତାଙ୍କର କେବଳ ଆହ୍ୱାନ, ଯେତେବେଳେ ନିର୍ବାଚନ ଆସିବ ସେ ସମୟରେ ନିର୍ବାଚନ ବିଷୟ ରାଜନୀତି ବିଷୟ ଚିନ୍ତା କରିବେ। ଡେରିରେ ଦାମଙ୍କ ଜ୍ଞାନ ଉଦୟ ହୋଇଥିବା କହିଛି କଂଗ୍ରେସ। କଂଗ୍ରେସ ରାଜନୈତିକ ଦୃଶ୍ୟପଟରୁ ହଜିଗଲାଣି ବୋଲି କହୁଥିଲେ ସୂର୍ଯ୍ୟ ପାତ୍ର, ଏବେ ଦାମବାବୁ ମେଣ୍ଟ କଥା କହୁଛନ୍ତି, ତେଣୁ କଂଗ୍ରେସର ଅସ୍ତିତ୍ୱ ନେଇ ଦୁଇ ନେତା ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ବହୁତ ଡେରି ହେଲେ ମଧ୍ୟ ଦାମବାବୁଙ୍କର ବୁଦ୍ଧି ଜାଗରିତ ହୋଇଛି, କିନ୍ତୁ ତାଙ୍କ ଘରେ ଆଗେ ଠିକ୍ କରନ୍ତୁ। ସୁଯୋଗ କହୁଛନ୍ତି କଂଗ୍ରେସ ଲୋପ କରିବେ,
ଦାମବାବୁ କହୁଛନ୍ତି କଂଗ୍ରେସ ସହିତ ମେଣ୍ଟ ହେବା ଦରକାର, ତାଙ୍କ ଘରେ ଆଗେ ନିଷ୍ପତ୍ତି କରନ୍ତୁ କ'ଣ କରିବେ କ'ଣ ନାହିଁ। କଂଗ୍ରେସ ବିଜେଡି ଟଣାଟଣି ଭିତରେ ମେଣ୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ମେଣ୍ଟ କଷ୍ଟକର ବ୍ୟାପାର, ହେଲେ ବିଜେପୁର ଉପନିର୍ବାଚନ ପରେ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବ। ମୋଟାମୋଟି ଭାବରେ ମେଣ୍ଟ ହେବାଟାକୁ ମୁଁ କାହିଁକି ତାର ଫିଜିବିଲିଟି ବା ପସିବିଲିଟି ଏତେ ଦେଖୁନି। ବିଜେପୁର ନିର୍ବାଚନ ପରେ ହିଁ ରାଜନୈତିକ ଚିତ୍ର ଆହୁରି ସ୍ପଷ୍ଟ ହେବ, ତା ପୂର୍ବରୁ କିଛି କଳନା କରିବାଟା କଷ୍ଟ। ମେଣ୍ଟ ପାଇଁ କଂଗ୍ରେସ ଅଛୁଆ ନୁହେଁ ବୋଲି ଗତବର୍ଷ କହିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏବେ ଦାମଙ୍କ ବୟାନ ଅମୂଳକ ବୋଲି ସ୍ପଷ୍ଟ କରିଦେଇଛନ୍ତି ନବୀନ। ବିଜେପିକୁ ଚେକ୍ମେଟ୍ ଦେବାକୁ କଂଗ୍ରେସ ସହ ମେଣ୍ଟ କଥା ନେତାଙ୍କ ତୁଣ୍ଡରେ କୁହାଇ ବିଜେଡି ମୁଖିଆ ସାଧାରଣ ମନୋଭାବ ବୁଝିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି, ଦଳ ଭିତରେ ବିରୋଧର ସ୍ୱର, ଦଳର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଲେ ଦଳର ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର। କହିଲେ ଦଳରେ ଅଧିକାଂଶ ବରିଷ୍ଠ ନେତା ଏବେ ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ। ସେହିପରି ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀମାନେ ଦେଉଥିବା ମନ୍ତବ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି ବିଜେପିର ଏହି ହେଭି ୱେଟ୍। କହିଛନ୍ତି ଯେଉଁମାନେ କିଛି କହୁଛନ୍ତି ସେମାନେ ଓଡ଼ିଶାର ବାସ୍ତବ ଚିତ୍ର ଜାଣିବା ଦରକାର। ବିଜୟଙ୍କ ମନ୍ତବ୍ୟର ଜବାବରେ ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ବିଜେପିରେ କେହି ଅଲୋଡ଼ା ନୁହନ୍ତି, ଆମର 40 ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି, ଦଳ କେବେ ଜଣଙ୍କୁ ନେଇ ଚାଲିନି। ବହୁତ ପୁରୁଣା ଲୋକଙ୍କ ମନରେ ବହୁତ ଆଶଙ୍କା ଅଛି, ବହୁତ ସନ୍ଦେହ ବି ଅଛି, ସେମାନେ ନିଜର ଭବିଷ୍ୟତ ନେଇ ଚିନ୍ତିତ। କ'ଣ ହବଟା କହି ହବନି, ଏତେ ବେଳଠୁ କଳନା କରିବାଟା କଷ୍ଟ। ଅମନ୍ତ୍ରମ ମକ୍ଷରମ ନାସ୍ତି ନବା ମୂଳ ମନୌଷଧମ ଅଯୋଗ୍ୟ ପୁରୁଷ ନାସ୍ତି ଯୋ ଜକସ୍ତତ୍ର ଦୁର୍ଲଭ। କେହି ଆମ ପାଇଁ ଅଲୋଡ଼ା ନୁହଁ, ସମସ୍ତଙ୍କର ଆବଶ୍ୟକତା ଅଛି। କାହାକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଇପାରିବନି, ସମସ୍ତଙ୍କୁ ନେଇକି ଚାଲିବ। ବସୁଧୈବ କୁଟୁମ୍ବକମ୍, ପୁରା ସମସ୍ତଙ୍କୁ ନେଇକି ଚାଲିବାର ବିଶ୍ୱାସ କର। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏମ୍ଏସ୍ପିରୁ କମ୍ ମୂଲ୍ୟରେ ଧାନ ସଂଗ୍ରହ ହେବ ନାହିଁ, ଚଳିତ ବର୍ଷ ଧାନ ସଂଗ୍ରହ ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ତାଗିଦ। ତେଣୁ ଚିଠି ଲେଖି ସଂଗ୍ରହ ଏଜେନ୍ସିକୁ ସତର୍କ କରାଇଛି ରାଜ୍ୟ ସମବାୟ ବିଭାଗ। ସମବାୟ ମନ୍ତ୍ରୀ କହିଛନ୍ତି ଏମ୍ଏସ୍ପିରୁ କମ୍ ମୂଲ୍ୟରେ ଧାନ ସଂଗ୍ରହ କଲେ ଜେଲ୍ ଦଣ୍ଡ ମିଳିବ। ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ସବୁ ଚାଷୀଙ୍କୁ ଧାନ ପାଇଁ ମିଳିବ ସରକାରୀ ମୂଲ୍ୟ, ଚାଷୀଙ୍କୁ ଠକିଲେ ମିଳିବ ଜେଲ୍ ଦଣ୍ଡ। ଏଥର ଧାନ କିଣା ନେଇ ସରକାର ଜାରି କରିଛନ୍ତି ଏମିତି କଡ଼ା ନିର୍ଦ୍ଦେଶନାମା। ଖରିଫ ଋତୁରେ ଧାନ ସଂଗ୍ରହ ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟରୁ ରାଜ୍ୟକୁ ଆସିଥିଲା ଚିଠି, ଆଉ ତାପରେ ଓସାମ ବୋର୍ଡ ସଦସ୍ୟ ସଚିବ ମାର୍କଫେଡ୍ ଓ କୃଷି ବିପଣନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସମବାୟ ମନ୍ତ୍ରୀ କହିଛନ୍ତି ଏଥର ଖରିଫ ଋତୁରେ ସର୍ବନିମ୍ନ 53 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅଭାବୀ ବିକ୍ରିର ସୁଯୋଗ ନେଇ ମିଲ୍ ମାଲିକମାନେ କମ୍ ଦରରେ ଧାନ କିଣୁଥିବା ସରକାରଙ୍କ ନଜରକୁ ଆସିଛି। ଏପରି କରୁଥିବା ମିଲର ବ୍ୟବସାୟୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ବଳରେ ଗିରଫ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବର 1ରୁ କଳାହାଣ୍ଡି, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ। 15 ତାରିଖ ବେଳକୁ ଅନ୍ୟ ଜିଲ୍ଲାରୁ ସଂଗ୍ରହ କରାଯିବ। ଧାର୍ଯ୍ୟ 20 ଲକ୍ଷ ଭିତରୁ ଏବେ ସୁଦ୍ଧା 9 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ରବି ସମୟରେ ଆମେ ଏ ତାଗିଦ କରିଦେଇଥିଲୁ ଯେ କୌଣସି ବ୍ୟବସାୟୀ କିମ୍ବା କୌଣସି ମିଲ୍ ମାଲିକ ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ରେଟ୍ରେ ଧାନ କିଣିପାରିବେନି, ଯେହେତୁ ଏଠି ଜଣେ ଏସେନ୍ସିଆଲ କମୋଡିଟି ଆକ୍ଟ ଲାଗୁ ହୋଇଯିବ। FQ ମାନର ଧାନ ଏସେନ୍ସିଆଲ କମୋଡିଟିରେ ଆସୁଛି, ଏହି ବର୍ଷ ମଧ୍ୟ ଆମେ ସେ ଅର୍ଡ଼ର ଇସ୍ୟୁ କରୁଛୁ। ସରକାରଙ୍କ ଏ ପ୍ରକାର ପଦକ୍ଷେପ ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଲାଣି ଅଭାବୀ ଧାନ ବିକ୍ରି। ଜିଲ୍ଲା ଧାନ ସଂଗ୍ରହ କମିଟିର ବୈଠକରେ ଚଳିତ ବର୍ଷ ଧାନ ସଂଗ୍ରହ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ବଲାଙ୍ଗୀରରେ 158 ପ୍ରାଥମିକ ସମବାୟ ସଂସ୍ଥାରୁ 87ଟିରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ସୋନପୁରରେ ବି ସମାନ ଅବସ୍ଥା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବଳାଥରମାନଙ୍କୁ ବି ଚାଷୀ ଯେନ୍ କଟିନି ଛଟିନି ଇଏରେ ଚାଷୀ ବହୁତ ହଇରାଣ ହେଇଛି। ଆରେ ଏଥର ଯଦି ବି ନାଇଁ ଦେବେ ଧାନ ପହିଲାରୁ ବିକ୍ରି କରିବେ ବାହାରେ, ଲୋକ ଚାଷୀ ବହୁତ ଅସୁବିଧାରେ ପଡ଼ିବେ। ପଶ୍ଚିମାଞ୍ଚଳରେ ଧାନ ନବାନ୍ନ ପରେ ଧାନ ବାହାରୁଛି, ଏବେ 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 ଡିଷ୍ଟେନ୍ସ ହେଲା ଆରମ୍ଭ ହେଲା। ବର୍ତ୍ତମାନ ଧାନ 1000 ଟଙ୍କାରେ କିଣିବାର ଲାଗି ଲୋକ ନାଇଁ ନ, ତ ସରକାର ଏ ଅଞ୍ଚଳରେ ନିରନ୍ତର ଧାନ କିଣା ବିକା ପ୍ରକ୍ରିୟା କରୁନି। ନଭେମ୍ବର 1ରୁ କାଇଁ କରି 158 ପ୍ୟାକ୍ସ ଜରିଆରେ ଆମେ ପ୍ରତିବର୍ଷ ଧାନ କିଣା ବିକା କରିକିରି ଧାନ ସଂଗ୍ରହ କରିକିରି ଆମେ ଚାଷୀମାନଙ୍କୁ ସୁବିଧା କରୁଛୁ। ସେ ଭିତରୁ
ମୋର ହିସାବରେ 71ଟା ପେକ୍ସରେ ପ୍ରାୟ ଭିତ୍ତିଭୂମି ଠିକ୍ ହିସାବରେ ରହିଛି। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ଓ ଏଫ୍ଏକ୍ୟୁ ଧାନର ମୂଲ୍ୟ 1590 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ରାଜ୍ୟରେ 15 ଜିଲ୍ଲାର 70 ବ୍ଲକ ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 3,15,000 ହେକ୍ଟର ଜମିରେ ଫସଲ ନଷ୍ଟ ବି ହୋଇଛି। ଖୁବ୍ ଶୀଘ୍ର ମରୁଡ଼ି ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ମରୁଡ଼ିର ସ୍ଥିତି ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ନେଇ ସହାୟତା ଘୋଷଣା କରିବେ। ଆସିଲା ମରୁଡ଼ି ରିପୋର୍ଟ। ପ୍ରଥମ ଥର ପାଇଁ ଆଖି ଦେଖା ରିପୋର୍ଟ ଆଧାରରେ ମରୁଡ଼ି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସରକାର। ରାଜ୍ୟରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 15 ଜିଲ୍ଲାର 70 ବ୍ଲକ ଓ 1125 ଗ୍ରାମ ପଞ୍ଚାୟତରେ ମରୁଡ଼ି ହୋଇଛି। କମ୍ ବର୍ଷା ଯୋଗୁଁ 3,15,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ମରୁଡ଼ି ସ୍ଥିତି ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର 14 ବ୍ଲକରେ ପ୍ରଭାବିତ ହୋଇଛି ଚାଷ। ତା ପଛକୁ ବରଗଡ଼ ଜିଲ୍ଲାର 10 ବ୍ଲକ ଓ ନୂଆପଡ଼ା ଜିଲ୍ଲାର 5 ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 30 ତାରିଖରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ କ୍ଷୟକ୍ଷତି ନେଇ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। 15 ଜିଲ୍ଲା 70 ବ୍ଲକ 1125 ହେଉଛି ଜିପି ପଙ୍ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ। ମୋଟ ଚାଷ ଜମି ହେଉଛି ନଷ୍ଟ ହୋଇଛି ଫସଲ 3,15,000 ହେକ୍ଟର। ବଲାଙ୍ଗୀରରେ ପ୍ରାୟ 14 ବ୍ଲକ ଆଫେକ୍ଟେଡ। ତା ତଳକୁ ଆସିବ ବରଗଡ଼ 10 ବ୍ଲକ କ୍ଷତିଗ୍ରସ୍ତ। ସରଜମିନ ତଦନ୍ତରେ ଫିଲ୍ଡ ଇନକ୍ୱାରୀରେ ଉପରେ ମରୁଡ଼ି ଘୋଷଣା କରିବା ପାଇଁ ଆମେ ଯାଉଛୁ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଗଜା ମରୁଡ଼ି ନେଇ ଚିନ୍ତାରେ ଚାଷୀ। କମ୍ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଧାନ ଫସଲ। ଗୋରୁ ଗାଈଙ୍କ ପାଇଁ ନଡ଼ା ବି ନାହିଁ। 2,261 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଆଜ୍ଞା, ଆମର ଏସବୁ ଯାହା ଚାଷବାସ ହେଇଛି ସବୁ ସତ୍ୟା ହେଇଗଲା। ସବୁ ଗାଈ ଖାଇକରି ଏକବାରି ସବୁ ସର୍ବଶୂନ୍ୟ ହେଇଗଲୁ ଆଜ୍ଞା। ଆସନ୍ତା 28 ତାରିଖରେ ମରୁଡ଼ି ନେଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ମରୁଡ଼ି ଘୋଷଣା ନେଇ କେବଳ ଔପଚାରିକତା ବାକି ରହିଛି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଯେତିକି ବିଳମ୍ବ ହେଉଛି, ପୋଲିସ କାର୍ଯ୍ୟଶୈଳୀ ନେଇ ସେତିକି ସନ୍ଦେହ ବଢ଼ୁଛି। ଦୋଷ ମାନିବାକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପପୁନୁ ଖୋରା। ପୀଡ଼ିତାଙ୍କର ପରିବାର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସର ନିର୍ଯାତନା ବିରୁଦ୍ଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପପୁନ୍ଙ୍କ ବାପା। ସେଭଳି ମାନବାଧିକାର ଉଲ୍ଲଂଘନ ନେଇ ବୟାନ ରେକର୍ଡ କରିବାକୁ ପୁଣି ନୋଟିସ୍ ହୋଇଥିଲା ବୋଲି କହିଛନ୍ତି ଡିଆଇଜି। କୁନ୍ଦୁଲି କଳଙ୍କର ଦୋଷୀ କିଏ? ଗଣଦୁଷ୍କର୍ମକୁ 2 ସପ୍ତାହ ବିତିଥିଲେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଚାଲିଛି ତଦନ୍ତ। ସପ୍ତାହେ ତଳେ ପୋଲିସ 4 ସନ୍ଦିଗ୍ଧଙ୍କୁ ଡାକି 3 ଜଣଙ୍କୁ ଛାଡ଼ି ଦେଇଥିଲା। ପରେ ଏମାନଙ୍କ ମଧ୍ୟରୁ ପପୁନ୍ ଖୋରାକୁ ଭୁବନେଶ୍ୱର ଆଣି ଲାଏ ଡିଟେକ୍ସନ୍ ଟେଷ୍ଟ କରି ଛାଡ଼ି ଦେଇଥିଲା। ପରେ ଡିଆଇଜି ଅଫିସରେ ବୟାନ ରେକର୍ଡ ପାଇଁ 4 ଜଣଙ୍କୁ ପୁଣି ନୋଟିସ୍ ଜାରି ହୋଇଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପପୁନ୍। ଏପରିକି ଦୋଷ ସ୍ୱୀକାର କରିବା ପାଇଁ ଜେରା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ପପୁନ୍ ଅଭିଯୋଗ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୋଲିସର ଏଭଳି ଛାନ୍ଭିନ୍ ନେଇ ପୀଡ଼ିତାଙ୍କ ପରିବାର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦୋଷୀଙ୍କୁ ଧରି ନ ପାରି ନିର୍ଦ୍ଦୋଷଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ମତେ ବହୁତ ସାଜିସ ରଚିଲେ ସାର ମାନେ, ମିଛ କଥା ବହୁତ ବାଡ଼ାଇଲେ, ମିଛ କଥା କୁହାଇଲେ ମୋ ପାଟିରୁ। ମୁଁ କହିଥିଲି ମାଡ଼ ଖାଇକିନା ଡରିକିନା ମାଡ଼କୁ ଡରି କହିଥିଲି। ଏ ନୋଟିସ୍ କଲାନି, ସେ ବିନା ଦୋଷର ପୁଅ ମାନଙ୍କୁ ମାଣ୍ଡ ମାରିଲେନି, ହୁଡ଼ା ତାଙ୍କୁ ନନା ଅବସ୍ଥା କଲାନି, ଗାଁରେ ଆସିକରି କେତେ ଗୋଲ ହଲ କରି ତାଙ୍କୁ ଏତେ ଆମକୁ ବନ୍ଧୁ ଭୟ କରିଦେଲେନି ଆଜ୍ଞା, ସେଥିପାଇଁ ଆସିଲୁନି। ପୋଲିସର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ। ପପୁନ୍ଙ୍କୁ ମାଡ଼ ମାରିବା ଠିକ୍ ନୁହେଁ ଓ ଏହା ବିରୋଧରେ କୋର୍ଟ ଯିବେ ବୋଲି କହିଛନ୍ତି ତାଙ୍କ ବାପା। ମାନବାଧିକାର କର୍ମୀ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ପୁଣି ନୋଟିସ୍ ଦେଇ ଡକାଇବା ପରେ ଅପରାଧୀ କିଏ ସେ ବିଷୟରେ ସୂଚନା ଦେବା ବଦଳରେ ମାନବାଧିକାର ଉଲ୍ଲଂଘନ ନେଇ ବୟାନ ରେକର୍ଡ କରାଯାଇଛି ବୋଲି କହିଛନ୍ତି ଡିଆଇଜି। ଏସ୍ପି ଅଫିସ୍ ରଖିଲେ, ଏସ୍ପି ଅଫିସ୍ ରଖି ଥାନାରେ ରଖିଲେ, ଥାନାରେ ରଖି ଏତେ ମାଡ଼ ମାରିକରି ମାଡ଼ ମାରିକରି ତାକୁ ହାଲତ ଖରାପ କରିଦେଉଛନ୍ତି। ହାଇକୋର୍ଟ ଯିବୁ, କଟକ ହାଇକୋର୍ଟ। ଯଦି ସେ ହାଇକୋର୍ଟ ଯିବା ଉଚିତ ମଧ୍ୟ ମୁଁ ଭାବି ଠିକ୍ ସିଏ ଚିନ୍ତା କରିଛନ୍ତି, ଯେହେତୁ ସେଇ ସେ ଗୋଟିଏ ଅଧିକାରୀଙ୍କ ତଦନ୍ତ
ତାଙ୍କ ସପକ୍ଷରେ ଯିବ ବୋଲି ମୁଁ ସନ୍ଦେହଗାରରେ ଅଛି। ପର୍ପସ୍ ଥିଲା କି ଯେଉଁମାନେ ଅଭିଯୋଗ କଲେ ଯେଉଁ ପିଟିସନରେ ଯାହାଙ୍କୁ ପୋଲିସ ଇନଭେଷ୍ଟିଗେସନ ପର୍ପସେସ ପାଇଁ ଡାକିଥିଲେ ଅର୍ ଡ୍ୟୁରିଂ କୋର୍ସ ଅଫ୍ ତାର ଏକ୍ସାମିନେସନ୍ ସେମାନଙ୍କୁ ପିଟାପିଟି ହେଇଥିଲା ବୋଲି ଅଭିଯୋଗ ହେଇଥିଲା, ସେ ଅଭିଯୋଗରେ କେତେ ସତ କେତେ ମିଛ ସେଇଟା ଜାଣିବା ପାଇଁ ଅର୍ ଆଜି ଏମାନଙ୍କୁ ଡକାଇଥିଲା। ପୋଲିସର ଖୋଲତାଡ଼କୁ ନେଇ ସନ୍ଦିଗ୍ଧ ଓ ପୀଡ଼ିତାଙ୍କ ପରିବାର ଅତିଷ୍ଠ, ଉଭୟ ମିଛକୁ ସତ କରିବା ପାଇଁ ଚାପ ପକାଉଥିବା କହିଛନ୍ତି। ଏଭଳି ସ୍ଥିତିରେ ପୋଲିସର ଯାଞ୍ଚ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ଏଟିଭି ନ୍ୟୁଜ। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ପ୍ରତିବାଦରେ କଟକ, ଭୁବନେଶ୍ୱର ଏବଂ ପୁରୀରେ ଓକିଲଙ୍କ ବନ୍ଦ ପାଳନ। ପୁରୀରେ 12 ଘଣ୍ଟିଆ ବନ୍ଦ ପାଳନ ବେଳେ ହିନସ୍ତା ହୋଇଛନ୍ତି ସାଧାରଣ ଲୋକେ, ଆଉ ଚାଲି ଚାଲି ନୟାନ୍ତ ହୋଇଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ଖାଲି ଏତିକି ନୁହେଁ, ବିକ୍ଷୋଭକାରୀମାନେ ଦିବ୍ୟାଙ୍ଗଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଓକିଲ ପାଳିଲେ ବନ୍ଦ, କିନ୍ତୁ ହିନସ୍ତା ହେଲେ ପର୍ଯ୍ୟଟକ। ଜଗନ୍ନାଥ ଧାମରେ ହରକତ ହେଲେ ହଜାର ହଜାର ଭକ୍ତ। ଦିନ ପ୍ରାୟ ଗୋଟାଏ ଏ ଦୃଶ୍ୟ ହେଉଛି ପୁରୀ ସୁଭାଷ ବୋଷ ଛକର। 30 ଜଣ ରୁଷୀୟ ଓ ଇଟାଲୀ ପର୍ଯ୍ୟଟକଙ୍କ ଗାଡ଼ିକୁ ଅଟକାଇଥିଲେ ଆନ୍ଦୋଳନକାରୀ। ବାଧ୍ୟ ହୋଇ ତତଲା ଖରାରେ 3 କିଲୋମିଟର ଚାଲି ଚାଲି ହୋଟେଲ ଯାଏ ଗଲେ ଏ ବିଦେଶୀ ପର୍ଯ୍ୟଟକ। ଏମାନଙ୍କ ଭଳି ଶହ ଶହ ପର୍ଯ୍ୟଟକ ହଇରାଣ ହୋଇଛନ୍ତି ପୁରୀ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ। ବସ୍ ଟ୍ରେନ୍ ବନ୍ଦ ସାଙ୍ଗକୁ ଦୋକାନ ବଜାର ବି ପଡ଼ିଥିଲା ତାଲା। ଦିନ ତମାମ ଏମିତି ଭୋକ ଉପାସରେ ପଡ଼ିଥିଲେ ଅନେକ ପର୍ଯ୍ୟଟକ। ଆମେ ଏୟାରପୋର୍ଟରୁ ଭଡ଼ା ନେଇକି ଆସିଥିଲୁ, ଛାଡ଼ିଲୁ ଏଇଠି ଆପଣଙ୍କର 22 ଜଣ ଲୋକ, 4ଟା ଗାଡ଼ି ନେବା, ଆଜ୍ଞା ସବୁ ଫରେନର୍ ଛାଡ଼ିଲୁ ଏଠି। ରାଜ ହୋଟେଲ ଯିବା କଥା, ଆପଣଙ୍କର ତ ଷ୍ଟ୍ରାଇକ୍ ଚାଲିଛି, ଆଉ ଯାଇପାରିଲୁନି ଏଠି ତ ଛାଡ଼ିଦେଲୁ। ଆମେ ପୁରୀ ଆସିଥିଲୁ ଦର୍ଶନ କରିବା ପାଇଁ, ଏମିତି ଆମେ ହଠାତ୍ ଆସିବା ଆମେ ଜାଣିଲୁ ଏ ଯେଉଁ ହେବାରେ ଅଛି, ଷ୍ଟ୍ରାଇକ୍ ହେବାର ଅଛି, ତ ଆମକୁ ଏମିତି ଏବେ ୱେଟ୍ କରିବାକୁ ପଡ଼ୁଛି ବସ୍କୁ। ୱେଟ୍ କରିଛୁ, ଦେଖିବା କେତେବେଳେ ବସ୍ ଆସୁଛି, ନହେଲେ ଫେରିଯିବ। ଫାଷ୍ଟ ରେଲୱେ ଷ୍ଟେସନ୍ ଗଲୁ ତ ସେଠି ସେମିତି ବନ୍ଦ, ତାପରେ ଏଠିକି ଆସିଛୁ ସକାଳ 7ଟା ଏଠି ବସିଛୁ ଆଉ। ହୋଟେଲ ବଜାର ପତ୍ର ବନ୍ଦ, ତା ସାଙ୍ଗକୁ ଯେଉଁ ବହୁତ ଦୂରନ୍ତରୁ ଆସିଛନ୍ତି ଯିବା ଆସିବା ବହୁତ ପ୍ରୋବ୍ଲେମ ହେଉଛି। ସାଧାରଣ ପର୍ଯ୍ୟଟକଙ୍କ ସହ ବିକ୍ଷୋଭକାରୀମାନେ ଦିବ୍ୟାଙ୍ଗଙ୍କୁ ବି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ଆସିଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଂଯୋଜିକା ଶ୍ରୁତି ମହାପାତ୍ର। କହିଛନ୍ତି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ସେ ସରକାରଙ୍କୁ ଜଣାଇବେ। 50-60 ଜଣ ସେମାନେ 2-2 ଜଣ ଗୋଟେ ଗୋଟେ ବାଇକ୍ ଆଗ ଡରେଇବା ଆରମ୍ଭ କଲେ, କାହିଁ ଆସିଲେ, କ'ଣ ଭାଙ୍ଗି ଦିଅ, 3-4ଟା ଅଟୋର କାଚ ଭାଙ୍ଗି ଦିଅ, ତାପରେ ସବୁ ବୁଝିବେ। ଟିକେ ବାହାରିଗଲେ ମୁଁ ସମସ୍ତଙ୍କୁ ଟ୍ୱିଟ୍ କରିକି ଜଣେଇବି। ନ ଖରାପ ହେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଆରକ୍ଷୀ ବାହିନୀ ମୁତୟନ ହୋଇଛନ୍ତି, ମାଷ୍ଟ୍ରେଟ୍ ମଧ୍ୟ ମୁତୟନ ହୋଇଛନ୍ତି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ଶାନ୍ତିଶୃଙ୍ଖଳ ବଜାୟ ରହିଛି। ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଉଛି, କିନ୍ତୁ ପୁରୀ ଭଳି ସ୍ଥାନରେ ପର୍ଯ୍ୟଟକଙ୍କୁ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ କରିବା ବନ୍ଦର ଯଥାର୍ଥତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନ। ପର୍ଯ୍ୟଟକମାନେ ଯେଉଁ ଆସିଛନ୍ତି ସେମାନେ ଏହି ବନ୍ଦ ଦ୍ୱାରା ପ୍ରଭାବିତ ହୋଇଛନ୍ତି, କେଉଁଠି ଖାଇବାକୁ ପାଉନାହାନ୍ତି, କେଉଁଠି ତ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେଣୁ ପ୍ରଶାସନ ଏ ବନ୍ଦ ସମୟରେ ତାଙ୍କ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ଦୀର୍ଘନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଏଟିଭି ନ୍ୟୁଜ। ଓଡ଼ିଶାରେ ବିଶ୍ୱବିଦ୍ୟାଳୟର ପ୍ରକଳ୍ପରୁ ଓହରିପାରେ ବେଦାନ୍ତ। ପୁରୀ ବଦଳରେ ଏହି ବିଶ୍ୱବିଦ୍ୟାଳୟ ଆନ୍ଧ୍ରରେ କରିବା ପାଇଁ ସେଠାକାର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ଆଗ୍ରହ ଥିବା କହିଛନ୍ତି ନିକଟରେ ଇସ୍ତଫା ଦେଇଥିବା ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରୋଜେକ୍ଟର ସଭାପତି ବିଜୟ କୁମାର ପଟ୍ଟନାୟକ। ଇଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ବିଜୟ କହିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ପ୍ରକଳ୍ପ ହେବାରେ ଅସୁବିଧା ରହିଛି। ତେବେ ପୁରୀ ଜିଲ୍ଲାର ଅନ୍ୟ ସ୍ଥାନ ଏବଂ ଭୁବନେଶ୍ୱର ନିକଟରେ ବିଶ୍ୱବିଦ୍ୟାଳୟ କରିବା ନେଇ ସେ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ବେଦାନ୍ତ କର୍ତ୍ତୃପକ୍ଷ ଆଗ୍ରହ ଦେଖାଇ ନଥିବାରୁ ସେ ସଭାପତି ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ବିଜୟ ପଟ୍ଟନାୟକ। ସରକାର ମଧ୍ୟ ଚେଷ୍ଟା କରିଥିଲେ ଏଇ ୟୁନିଭର୍ସିଟି ତାଙ୍କର ଅମରାବତୀଠାରେ କରିବା ପାଇଁ, ସେଥିପାଇଁ ସେମାନେ ଚିଠିପତ୍ର ମଧ୍ୟ ଲେଖିଥିଲେ। ସେମାନେ କହିଥିଲେ ଯେ ଅମରାବତୀ ତାଙ୍କର ଯେଉଁ ନୂଆ ରାଜଧାନୀ ସେମାନେ ବନାଉଛନ୍ତି,
ସେଇଠି ସେମାନେ ଗୋଟେ ବିଶ୍ୱସ୍ତରୀୟ ୟୁନିଭର୍ସିଟି କରିବା ପାଇଁ ଅନିଲ ଅଗ୍ରୱାଲଙ୍କୁ ଲେଖିଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ଆଗ୍ରହ ଦେଖାଉଛନ୍ତି, ହୁଏତ ଖସି ଯାଇପାରେ ଓଡ଼ିଶା ଏହି ପ୍ରକଳ୍ପ କହି ହେବ ନାହିଁ। ଆମେ ଗୋଟେ ବିକଳ୍ପ ଜାଗା ବିଷୟରେ କଥାବାର୍ତ୍ତା କରୁଥିଲୁ କିନ୍ତୁ ଆମର ମଧ୍ୟ କୌଣସି ଅଗ୍ରଗତି ହେଇନାହିଁ। କେଉଁ ଜାଗାରେ ସେଇଟା ମୁଁ ତାଙ୍କୁ ଦୁଇଟି ଅଲ୍ଟରନେଟିଭ୍ ଦେଇଥିଲି, ଗୋଟିଏ ପୁରୀ ପାଖରେ ଦେଇଥିଲି ଆଉ ଗୋଟିଏ ଭୁବନେଶ୍ୱର ପାଖରେ ଦେଇଥିଲି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ସହିତ ବିସ୍ତୃତ ଇଣ୍ଟରଭ୍ୟୁ ଆପଣମାନେ ଦେଖିପାରିବେ ଶନିବାର ରାତି 9:30 ଇଟିଭିର ସିଧା କଥା କାର୍ଯ୍ୟକ୍ରମରେ। ଏବେ ଆସନ୍ତୁ ନଜର ପକାଇବା ଖେଳ ଖବର ଉପରେ। ଆଥ୍ଲେଟିକ୍ସ ଏବଂ ହକି ପରେ ଏବେ ଆନ୍ତର୍ଜାତୀୟ ଫୁଟବଲର ଭେନ୍ୟୁ ପାଇଁ ଆଶା ସଞ୍ଚାର କରିଛି କଳିଙ୍ଗ ଷ୍ଟାଡିୟମ। ଇଣ୍ଡିଆନ୍ ସୁପର ଲିଗ୍ ଭେନ୍ୟୁ ହୋଇପାରେ କଳିଙ୍ଗ ଷ୍ଟାଡିୟମ, ଏନେଇ ମଙ୍ଗଳବାର ଏଲ୍ଆଇଆଇଏସ୍ଏଲ୍ର ତିନିଜଣିଆ ପ୍ରତିନିଧି ଷ୍ଟାଡିୟମର ଭିତ୍ତିଭୂମି ପରଖିଛନ୍ତି। ଟିମ୍ ଗ୍ରାଉଣ୍ଡ ସହିତ ଡ୍ରେସିଂ ରୁମ୍, ପ୍ରେସ୍ ବକ୍ସ, ଗ୍ୟାଲେରୀ, କର୍ପୋରେଟ୍ ବକ୍ସ ଆଦି ବୁଲି ଦେଖିବା ପରେ ସନ୍ତୋଷ ବ୍ୟକ୍ତ କରିଥିବା ଫାଓ ପକ୍ଷରୁ କୁହାଯାଇଛି। କେବଳ ଆଇଏସ୍ଏଲ୍ ନୁହେଁ, ଆଇ ଲିଗ୍ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ମଧ୍ୟ ଯୋଜନା କରାଯାଉଛି। ଅନୁଧ୍ୟାନକାରୀ ଦଳର ରିପୋର୍ଟ ପରେ ଆଇଏସ୍ଏଲ୍ ଭେନ୍ୟୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଆମେ ଯେଉଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ ସେମାନେ କହିଲେ କହିଲେ ଆଇଏସ୍ଏଲ୍ ନଟ୍ ଅନ୍ଲି ଫର୍ ଦ ଆଇଏସ୍ଏଲ୍, ଅଲଗା ଆଇ ଲିଗ୍ ଅଛି, ଅଲଗା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି। ଆମେ ଦେଖୁଛୁ ସାରା ଭାରତବର୍ଷରେ କେଉଁଠି କ'ଣ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, କେଉଁଠି କମିଂ ଡେଜ୍ରେ ଭଲ ଭଲ ଫୁଟବଲ୍ ମ୍ୟାଚ୍ କରିହେବ, ଫୁଟବଲ୍ କେମିତି ପପୁଲାରିଟି କରା। ସେ କହିଲେ ଇଟ୍ ଇଜ୍ ଫାର୍ ମୋର୍ ବେଟର୍ ଦେନ୍ ଡିୱାଇ ପାଟିଲ୍ ଟୁ ବି, ବହୁତ ଭଲ ଷ୍ଟାଡିୟମ୍ ଏଇଟା। ଏହାଦ୍ୱାରା ଆମର ଯେଉଁ ଆମର ଅପକମିଂ ଷ୍ଟାର୍ ମାନେ ଆସୁଛନ୍ତି ଫୁଟବଲ୍ ଷ୍ଟାର୍ ମାନେ ଯେଉଁମାନେ ୟଙ୍ଗଷ୍ଟାର୍ ମାନେ ସେମାନେ ଏଇଠି ବଡ଼ ବଡ଼ ପ୍ଲେୟାର୍ ମାନଙ୍କର ଖେଳ ଦେଖିବାକୁ ପାଇବେ, ଯେଉଁମାନଙ୍କର ସେମାନଙ୍କର ତାଙ୍କର ଯିଏ ଫେଭରେଟ୍ ପ୍ଲେୟାର୍ ତାଙ୍କଠୁ କିଛି ଶିଖିପାରିବେ। ମୁଁ ଭାବୁଛି ନିଶ୍ଚିତ ଭାବେ ୟଙ୍ଗ ପିଲାଙ୍କ ପାଇଁ ବେନିଫିଟ୍ ହେବ ଏଇଠି ମ୍ୟାଚ୍ ହେଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଦାମଙ୍କ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, ମୁଖ୍ୟମନ୍ତ୍ରୀ କହିଲେ କଂଗ୍ରେସ ବିଜେପିଠାରୁ ସମଗ୍ରତା ବଜାୟ ରଖିବ ବିଜେଡି। କଂଗ୍ରେସ କହିଲା ଡେରିରେ ଉଦୟ ହେଲା ଦାମଙ୍କ ଜ୍ଞାନ, ବିଜେପିର କଟାକ୍ଷ, ହାତ ଶଙ୍ଖ ମିଶିବା କଷ୍ଟକର। ଧାନ ସଂଗ୍ରହ ନେଇ କଡ଼ା ହେଲା ନିୟମ, କେନ୍ଦ୍ରର ନିର୍ଦ୍ଦେଶ ପରେ ଏଜେନ୍ସିଙ୍କୁ ରାଜ୍ୟର ତାଗିଦ, ଏମ୍ଏସ୍ପିରୁ କମ୍ ମୂଲ୍ୟରେ କିଣିଲେ ଜେଲ୍ ଦଣ୍ଡ। ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ରାଜ୍ୟରେ 15 ଜିଲ୍ଲାର 70 ବ୍ଲକ ମରୁଡ଼ି ପ୍ରଭାବିତ, ବଲାଙ୍ଗୀର ସର୍ବାଧିକ କ୍ଷତିଗ୍ରସ୍ତ, ସୁବର୍ଣ୍ଣପୁରରେ ଗଜା ମରୁଡ଼ି, 30 ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କୁନ୍ଦୁଲି ଗଣ ଦୁଷ୍କର୍ମ ତଦନ୍ତ ନାଁରେ ଅନ୍ଧାରରେ ବାଡ଼ି ବୁଲାଉଛି ପୁଲିସ, ଦୋଷ ମାନିବାକୁ ସନ୍ଦିଗ୍ଧଙ୍କୁ ମାଡ଼ ଅଭିଯୋଗ, ମାନବାଧିକାର ଉଲ୍ଲଂଘନ ନେଇ ବୟାନ ରେକର୍ଡ କଲେ ଡିଆଇଜି, ପୀଡ଼ିତାଙ୍କ ପରିବାର ଭୟଭୀତ। ଆଇନଜୀବୀଙ୍କ ହତ୍ୟା ଘଟଣାର ପ୍ରତିବାଦ, ପୁରୀରେ ଓକିଲଙ୍କ ବନ୍ଦ ପାଳନ ବେଳେ ହୀନସ୍ଥା ହେଲେ ସାଧାରଣ ଜନତା, ଚାଲି ଚାଲି ନୟାନ୍ତ ପର୍ଯ୍ୟଟକ, ଦିବ୍ୟାଙ୍ଗଙ୍କୁ ବି ଦୁର୍ବ୍ୟବହାର ଅଭିଯୋଗ। ଆନ୍ଧ୍ର ମୁହା ବେଦାନ୍ତ, ପୁରୀ ବଦଳରେ ଆନ୍ଧ୍ରରେ ବିଶ୍ୱବିଦ୍ୟାଳୟ କରିବାକୁ ଅନିଲ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଇଟିଭିରେ ପୂର୍ବତନ ପ୍ରକଳ୍ପ ମୁଖ୍ୟ ବିଜୟ ପଟ୍ଟନାୟକ ଖୁଲାସା। ଏବଂ ବାରବାଟୀ ଏବଂ କଳିଙ୍ଗ ଷ୍ଟାଡିୟମରେ ହୋଇପାରେ ଫୁଟବଲ ଫିଏଷ୍ଟା, ଇଣ୍ଡିଆନ୍ ସୁପର ଲିଗ୍ର ଭେନ୍ୟୁ ପାଇଁ ଭିତ୍ତିଭୂମି ପରଖିଲେ ଆଇଏସ୍ଏଲ୍ ଟିମ୍, ସବୁଜ ସଂକେତ ନେଇ ଫାଓ ଆଶାବାଦୀ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।